Everyone, welcome to Kitchen of Sucharita. ଏଠି ମୁଁ ଆଜି ପାଣି ସନ୍ତୁଳା ବନେଇବି। ସେଥିପାଇଁ କିଛି ପରିବା କାଟି ନେଇଛି: ଟମାଟୋ, ସାରୁ, ଟିକେ ରସୁଣ, ଅମୃତଭଣ୍ଡା, କଖାରୁ ଆଉ ପିଆଜ। ଆଉ ଏଠି ଆଳୁ, କଦଳୀ, ଗାଜର, ସଜନା ଛୁଇଁ, ଟମାଟୋ, ବାଇଗଣ ଆଉ କାଙ୍କଡ଼। ଆପଣଙ୍କ ପାଖରେ ଯେଉଁ ସବୁ ମାନେ ଭେଜିଟେବୁଲ୍ ଅଛି ଆଭେଲେବୁଲ୍, ତାକୁ ନେଇ ଆପଣ ପାଣି ସନ୍ତୁଳା ବନେଇ ପାରିବେ। ଆଉ ଏଇଟା ବହୁତ ହେଲ୍ଦି, ବହୁତ ଟେଷ୍ଟି, ମାନେ ଖାଇବା ପାଇଁ ବି ଭଲ ଆଉ ସମସ୍ତଙ୍କ ପାଇଁ ବି ଭଲ। ଏଇଟା ମାନେ ଜଷ୍ଟ ମାନେ ଇମ୍ୟୁନିଟି ପାୱାର ବି ବଢ଼େଇବ। ମାନେ ବହୁତ ସବୁ ପ୍ରକାର ପରିବା ଖାଇଲେ ଆମେ ବହୁତ ସୁସ୍ଥ ରହିବା। ଯେଉଁମାନେ ଯେଉଁ ପରିବା ଗୁଡ଼ା ନ ଖାଆନ୍ତି ବି, ଏଇ ପାଣି ସନ୍ତୁଳାରେ ମାନେ ପ୍ରାୟତଃ ପରିବା ମିଶିଯାଏ, ସେଇ ଲାଗି ଭଲ ଲାଗେ। ଆପଣ ଚାହିଁଲେ ବଡ଼ି ପକାଇ ପାରିବେ। ମୁଁ ଏଠି ବଡ଼ି ୟୁଜ୍ କରିନି। ଏଠି କଞ୍ଚା କଦଳୀ, ବାଇଗଣ, ଅମୃତଭଣ୍ଡା, କଖାରୁ, ଗାଜର, କାଙ୍କଡ଼, ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ପରିବା, କଖାରୁ, ଟମାଟୋ, ପିଆଜ ଆଉ ରସୁଣ 4-5 କୋଲା ମୁଁ ଛଡ଼େଇ ରଖିଛି। ସାରୁ ମୁଁ ଏଠି ୟୁଜ୍ କରୁଛି। ଆଉ ଲୁଣ, ହଳଦୀ, ସୋରିଷ ତେଲ, ସେଟା ତ ୟୁଜ୍ କଲାବେଳେ ମୁଁ ଦେଖେଇବି। ଏଇ ଏତିକି ଭେଜିଟେବୁଲ୍ ନେଇକିରି ଆମେ ପାଣି ସନ୍ତୁଳା ବନେଇବା। ପରିବାର ମିକ୍ସ ପରିବାର ଡାଲମା ହେଇଥାଏ। ଏଇ ଯେଉଁ ପରିବା ସବୁରେ ମୁଁ ସଜନା ଛୁଇଁ, ଟମାଟୋ, ରସୁଣ ଏତିକି ରଖିଦେଇଛି। ଆଉ ସବୁ ଭେଜିଟେବୁଲ୍ରେ ଗୋଟେ କପ୍ ପାଣି, ମାନେ ଯେଉଁ ହିସାବରେ ଆପଣ ଭେଜିଟେବୁଲ୍ ଆଡ଼୍ କରିବେ, ସେଇ ହିସାବରେ ପାଣି ଦେବେ। ଆଉ ଏଇଟା ପାଣି ଟିକେ, ପାଣି ସନ୍ତୁଳା ମାନେ ଟିକେ ଜଷ୍ଟ ଅଧିକା ପାଣିରେ ହେବ। ଲୁଣ ହଳଦୀ ଦେଇକିରି ମାତ୍ର ଗୋଟେ ସିଟି ଦେଇଦେବେ। ମୁଁ ଏଠି ଲୁଣ ହଳଦୀ ଦେଇଦେଇଛି, ପ୍ରେସର୍ କୁକ୍ କରିଦେବି ଏଇଟା। ଆପଣ ଚାହିଁଲେ କଡ଼େଇରେ ବି ବନେଇ ପାରିବେ, କିନ୍ତୁ ମୁଁ ଏଠି ବହୁତ ଜଲ୍ଦି ବନେଇବା ପାଇଁ, ମାନେ ବହୁତ ମାନେ ପ୍ରାୟ ପୁଅ ପିଲାମାନେ ଯେଉଁ ବାହାରେ ରହୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, କିଛି ଜାଣିନାହାନ୍ତି, ମାନେ ଭେଜିଟେବୁଲ୍ ସବୁ ବି ଖାଇପାରୁନାହାନ୍ତି, ଏମିତି ଆଡ଼ୁ ସାଡ଼ୁ, ଏଇଟା ବହୁତ ହେଲ୍ଦି ହେବ। ସେଇଲାଗି ସବୁ ଭେଜିଟେବୁଲ୍ ପକାଇକି ଏଇଟା ମୁଁ ବହୁତ ସହଜ ଉପାୟରେ ଦେଖେଇଛି କ'ଣ କେମିତି ବନାଏ। ଏଠି ଗୋଟେ ହୁଇସିଲ୍ ଆମର ହେଇଯାଇଛି। ଏଇଠି ଆମେ ପାଣି ସନ୍ତୁଳା ପାଇଁ ଗୋଟେ ଟେବୁଲ୍ ସ୍ପୁନ୍, ମୁଁ ଯେଉଁ ହିସାବରେ ପରିବା ନେଇଛି, ମୋତେ ଗୋଟେ ଟେବୁଲ୍ ସ୍ପୁନ୍ ଦରକାର, ମାନେ ତେଲ ମୁଁ ନେଇଯାଇଛି। ଆଉ ସଜନା ଛୁଇଁଟା ମୁଁ ୟୁଜ୍ କରିନଥିଲି। ସଜନା ଛୁଇଁଟା ପୁରା ଫିଟିଯିବ ୟୁଜ୍ କଲେ, ସେଇଲାଗି ତେଲରେ ଭାଜିକି ରଖିବା। ସନ୍ତୁଳାଟା ପୁରା ଫୁଟି, ମାନେ ଫୁଟଣ ଦିଆ ସାରିଲେ, ଛୁଙ୍କ ହେଇସାରିଲେ, ତାପରେ ଆମେ ସଜନା ଛୁଇଁ ଭାଜିକି ଯେଉଁ ରଖିଥିବା, ସେଇଟା ଆମେ ଦେଇଦେବା ସେଥିରେ। ତାପରେ କ'ଣ ହେଲା ନା, ମୁଁ ଏଠି କିଛି ପଞ୍ଚ ଫୁଟଣ ଆଉ ଲଙ୍କା 2ଟା ଫୁଟେଇ ନେଇଯାଇଛି। ତାପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜ, ସେଇଟାକୁ ସରୁ ସରୁ କାଟିଥିଲେ, ଲମ୍ବା ଲମ୍ବା, ସେଇଟା ଦେଇଦେବା। ପିଆଜକୁ ଭଲ ଭାବରେ ଭାଜିବା। ପିଆଜ ଯେତେବେଳେ ବାଦାମୀ ରଙ୍ଗ ହେବ, ବାଦାମୀ ରଙ୍ଗ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ ରସୁଣ ଯେଉଁ ଛେଚିକି ରଖିଥିଲି, ମୁଁ ସେଇଟା ଏଇଠି ୟୁଜ୍ କରିଛି। ରସୁଣ ଦେଇଦେଇଛି। ରସୁଣ ଦେଲା ପରେ ନା ବହୁତ ବଢ଼ିଆ ବାସ୍ନା ଆସେ। ଆଉ ପଞ୍ଚ ଫୁଟଣ, ରସୁଣ ଏଗୁଡ଼ା ନା ମାନେ ସ୍ୱାଦ ପୁରା ବଢ଼େଇ ଦିଏ। ମୋ ପାଖରେ ଧନିଆ ପତ୍ର ନଥିଲା, ନହେଲେ ଧନିଆ ପତ୍ର ଆପଣ ଲାଷ୍ଟରେ ୟୁଜ୍ କରିବେ। ମାନେ ଯିଏ ବି ନ ଖାଇଲା ଲୋକ ହିଁ ଖାଇବ ସନ୍ତୁଳା। ଏଇଟା ମାନେ ବହୁତ ହେଲ୍ଦି। ଏଠି ମୁଁ ରସୁଣ ଦେଲା ପରେ ଟମାଟୋ ଟିକେ ଭାଜି ନେଇଛି। ଟମାଟୋରେ ଜଷ୍ଟ ଲୁଣ ଟିକେ ପକାଇବା କଥା, କାରଣ ମୁଁ ଲୁଣ ପକାଇ ସାରିଥିଲି ସନ୍ତୁଳାରେ। ସେଇଥିପାଇଁ ଯେଉଁ ସନ୍ତୁଳାର ପାଣିଟା ନେଇକିରି ମୁଁ ଟିକେ ଏଇଠି ପକାଇ ଦେଇଛି। ଆପଣମାନେ ଚାହିଁଲେ ଜିରା ଲଙ୍କା ଗୁଣ୍ଡ, ଯେଉଁ ରୋଷ୍ଟେଡ଼ ପାଉଡ଼ର ରହିଛି ଜିରା ଲଙ୍କାର, ସେଇଟା ବି ପକାଇ ପାରିବେ। ମୁଁ କିଛି ବି ୟୁଜ୍ କରିନି। ବହୁତ ପୁରା ସାଧା ସିଧା ପାଣି ଛୁଙ୍କ ସନ୍ତୁଳା, ପାଣି ଛୁଙ୍କ ତରକାରୀ କହିପାରିବେ ଆପଣ। ଆଉ ଏଇଟା ବହୁତ ହେଲ୍ଦି। ଏଇଟା ନିହାତି ଖାଇବା ଦରକାର। ଯେଉଁମାନେ ସବୁ ପ୍ରକାର ଭେଜିଟେବୁଲ୍ ଖାଆନ୍ତିନି, ନିହାତି ଖାଇବା ଦରକାର। ଆମର ସନ୍ତୁଳା ଛୁଙ୍କ ହେଇଗଲା। ଆମେ ଜଷ୍ଟ ଗୋଟେ ମିନିଟ୍ ଫୁଟେଇ ନେବା, କାରଣ ସଜନା ଛୁଇଁଟା ଆମେ ଖାଲି ଭାଜିକି ପକାଇଥିଲେ। ଏଇ ଟାଇମ୍ରେ ନା ଆପଣ ଯଦି ବଢ଼ି ୟୁଜ୍ କରିବେ, ବଢ଼ି ପକାଇ ପାରିବେ। ବଢ଼ି ପକାଇ ପାରିବେ ଭାଜିକିରି ସଜନା ଛୁଇଁ ଯେଉଁ ଟାଇମ୍ରେ ପକାଇଲି। ଏବେ ଆମର ସନ୍ତୁଳାଟା ପୁରା ଗୋଟେ ମିନିଟ୍ ପରେ ହେଇଯାଇଛି। ଦେଖନ୍ତୁ ଆର ଫାଇନାଲ୍ ଲୁକ୍। ଏଡ଼େ ସୁନ୍ଦର ସନ୍ତୁଳା, ଆପଣ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ରେସିପିଟା ଫଲୋ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର।